Non ha parlato, non ha pensato. Ok, il nostro governo. Galeano Colore. Galeano Colore. Ma ha curato forse. Avanti. Allora.
ଯେତିକର ଲକ୍ଷ୍ମୀ ଲକ୍ଷ୍ମୀ ଆବିର୍ଭାବ ଯେତିକର ଲକ୍ଷ୍ମୀଙ୍କର ପ୍ରିୟ ଲକ୍ଷ୍ମୀଙ୍କର ପ୍ରିୟ ବେଲପତ୍ର ଲକ୍ଷ୍ମୀଙ୍କର ପ୍ରିୟ ଲକ୍ଷ୍ମୀ କ'ଣ ପଦ୍ମ ଲକ୍ଷ୍ମୀଙ୍କର ପ୍ରିୟ ହେଲା କ'ଣ ଗେଣ୍ଡୁ ଲକ୍ଷ୍ମୀଙ୍କର ପ୍ରିୟ ହେଲା କଇଁ ତମେ ଇଏ ମାଆଙ୍କ ପାଖରୁ ଦୀପ ଆଣି ଜାଳ ପ୍ରତି ମଙ୍ଗଳବାର ଦରକାର।
ଭଲ ଲାଗିଲା ପୁରା ୟୁଟ୍ୟୁବ୍ରେ ଦେଖୁଥିଲି ମାଆଙ୍କ ଶକ୍ତିରେ ଆମେ ଚେଷ୍ଟା ଆଜି କହିଦେଲେ ଛୁଇଁଦେଲ ରୋଗ ଭଲ ହେଇଯାଉଛି।